ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଗରମ ଗରମା ଗରମ ନାସ୍ତା ବନେଇବା, ହେଲ୍ଦି ଆଉ ଟେଷ୍ଟି ବି, ଚା ସହିତ ବହୁତ ବଢ଼ିଆ ଲାଗିବ। ମୁଁ ସେଥିପାଇଁ ମୁଁ ମୁଗ ଡାଲିକୁ କ'ଣ କରିଥିଲି, ରାତିରୁ ବତୁରେଇକି ରଖିଦେଇଥିଲି, ସକାଳେ ତାକୁ ଗ୍ରାଇଣ୍ଡ କରିବି ବୋଲି। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଆ ଦେହରେ କିଛି ଇନଗ୍ରେଡ଼ିଏଣ୍ଟସ୍ ପକାଇଦେବା। ଦୁଇଟା ରସୁଣକୁ ଛଡ଼େଇକି ଆ ଦେହରେ ପକାଇ ଦେଇଛି। ଯେଉଁମାନେ ରସୁଣ ନ ଖାଆନ୍ତି, ପିଆଜ ରସୁଣ ନ ଖାଆନ୍ତି, ଏଇଟା ଆଭଏଡ଼ କରିପାରିବେ। ଗୋଟେ ଲଙ୍କାକୁ, କଞ୍ଚା ଲଙ୍କା ପକାଇଦେବା, ଗୋଟେ କି ଦୁଇଟା। ଯେହେତୁ ମୋ ଛୋଟ ପୁଅଟା ବି ଖାଇବ, ସେଥିପାଇଁ ମୁଁ ଗୋଟିଏ ଲଙ୍କା ହିଁ ଏଥିରେ ପକାଉଛି। ବେଶୀ ରାଗ ହେଲେ ମେ ବି ତାକୁ ରାଗ ହେବ। ତେଣୁ ଅଦା ଟିକେ ଆଉ ଧନିଆ ପତ୍ର ଟିକେ ଛୋଟ ଛୋଟ କରି କାଟିକି ପକାଇଦେବା ଆଉ ଜିରା ଟିକେ ପକାଇଦେବା ଏଥିରେ। ଆପଣ ଯଦି ଚାହିଁବେ, ଏଥିରେ ହେଙ୍ଗୁ ବି ଟିକେ ଆଡ଼୍ କରିପାରିବେ, ନଚେତ୍ ନାହିଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ଗୁଣ୍ଡ ବି ଏଥିରେ ଦେଇପାରିବେ। ବଟ୍ ଜିନିଷକୁ ଯେତେ ସିମ୍ପଲ୍ ରଖିବା, ସେତେ ଭଲ ହେବ ମୋ ମତରେ। ଗ୍ରାଇଣ୍ଡ କରିଦେଲେ ଦେଖନ୍ତୁ, ତାପରେ ତାକୁ ଗୋଟେ କଂସାକୁ କିମ୍ବା ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ଏଥିରେ ମୁଁ କିଛି ମସଲା ଗୁଣ୍ଡ ପକାଇ ନଥିଲି ଗ୍ରାଇଣ୍ଡିଙ୍ଗ କଲାବେଳେ। ଏବେ ସେଥିରେ ଟିକେ ଟିକେ ଗୁଣ୍ଡ ପକାଇଦେବା। ଲୁଣ ଟିକେ ସ୍ୱାଦ ଅନୁସାରେ ଫାଷ୍ଟ ପକାଇବା, ତାପରେ ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ। ଦେଖନ୍ତୁ, ଏଠି ଧନିଆ ଗୁଣ୍ଡ ଟିକେ ପକାଉଛି, ଜିରା ପାଉଡ଼ର ଟିକେ ପକାଉଛି। ଯଦି ପାରିବେ, ଆପଣ ଗରମ ମସଲା ବି ପକାଇ ପାରିବେ। ତ ତାପରେ ତାକୁ ଭଲ ସେ ଫେଣ୍ଟି ଦେବା। ବ୍ୟାଟରଟା ପୁରା କାଠୁଆ ରଖିବେନି କି ପୁରା ପାଣିଆ ରଖିବେନି, ମିଡ଼ିଲ୍ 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 ସାଇଜ୍ ରଖିବେ। ଯେମିତି ଆପଣ ଆଣରେ ଚକୁଳି ପିଠା କରନ୍ତି, ସେଇ ଟାଇପ୍ର ରଖିବେ। ଆଉ ଦେଖନ୍ତୁ, ତାପରେ ଆମେ ବ୍ରେଡ଼କୁ ସରୁ ସରୁ ପିସ୍ କରି କାଟିଦେବା, ୟା ଫିର୍ ବ୍ରେଡ଼କୁ ଆପଣ ଯେମିତି ଖାଇପାରିବେ, ବ୍ରାଉନ୍ ବ୍ରେଡ଼୍ ହଉ ୟା ଫିର୍ ନର୍ମାଲ୍ ବ୍ରେଡ଼୍ ହଉ, ମଇଦା ବ୍ରେଡ଼୍ ହଉ। ତାକୁ ଆପଣ ଦେଖନ୍ତୁ, ଏମିତି ବୁଡ଼େଇକି ଯେମିତି ଅଣ୍ଡା ଆମଲେଟ୍ ଆପଣ କରନ୍ତି, ପୁରା ଅଣ୍ଡା ଆମଲେଟ୍ ଭଳିଆ ଟେଷ୍ଟ ହିଁ ଲାଗିବ ଏଟା। ଥରେ ଟ୍ରାଏ କରିକି ଦେଖିବେ। ଫ୍ଲପି ବି ହେବ, କିଛି ଏଥିରେ ସୋଡ଼ା ଫୋଡ଼ା ପକାଇବା ଦରକାର ନାହିଁ। ବଢ଼ିଆ ମସ୍ତ ଲାଗିବ, ଥରେ ଟ୍ରାଏ କରିକି ଦେଖନ୍ତୁ। ତାପରେ ଏମିତି ଆପଣଙ୍କୁ ତାକୁ ସେକିଦେବେ। ପୁରା କମ୍ ତେଲରେ ହେବ ଆଉ ବହୁତ ହେଲ୍ଦି ବି। ମୁଗ ଡାଲିଟା ତ ବଡ଼ି ପାଇଁ ବହୁତ ହେଲ୍ଦି, ବହୁତ ପ୍ରୋଟିନ୍ ଜିନିଷଟା। ଖାଦ୍ୟ ପ୍ରୋଟିନ୍ ଆମକୁ ନିଡ଼୍ କରୁଛୁ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଯଦି ପ୍ରୋଟିନ୍ ମିଳିଯାଏ, ତାହେଲେ ହେଲ୍ଥ ପାଇଁ ବହୁତ ବଢ଼ିଆ। ଚା ସହିତ ବି ଆପଣ ଖାଇପାରିବେ, ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ମୋ ପୁଅର ବହୁତ ପସନ୍ଦ ବ୍ରେଡ଼୍ ଆମଲେଟ୍। ଆଉ ବ୍ରେଡ଼୍ ଆମଲେଟ୍ ତ ଏଗ୍ ଲଗେଇକି ମୁଁ ସ୍କୁଲକୁ ଦେବାକୁ ପ୍ରିଫର୍ କରେନି, ସେଥିପାଇଁ କି ଭେଜ୍ର କ'ଣ ହେଇପାରିବ, ସେଇ ଟାଇପ୍ର ବନେଇଛି ଗୋଟେ ମୋ ପୁଅ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ବି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି। ଏ ସାଇଡ଼୍ରେ ଯେଉଁଟା ବନେଇଥିଲି, ମୁଁ ଆପଣଙ୍କୁ ତା ଲିଙ୍କଟା ଦେଇଦେବି, ଆପଣ କ୍ଲିକ୍ କରି ଦେଖିପାରିବେ। ମୁଁ ଆଉ ଦୁଇଟା ବନଉଛି। ତାକୁ ଟିଫିନ୍ ଦେଇ ସାରିଲା ପରେ ମୋ ବ୍ରେକଫାଷ୍ଟ ପାଇଁକି ମୁଁ କେତେଟା ବନଉଛି। ଚା ସହିତ ଗରମା ଗରମ ନାସ୍ତା ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ଥରେ ଟ୍ରାଏ କରିକି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଭଲ ଲାଗିବ, ତେଣୁ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ ଆଉ ମୋତେ ଜଣାଇବେ କେମିତି ଲାଗୁଛି। ଯଦି ମୋ ରେସିପି ବି ଆପଣଙ୍କୁ ଭଲ ଲାଗେ, ମୋତେ ଜଣାଇଲେ ମୁଁ ନୂଆ ନୂଆ ଏହିପରି ଭାବେ ରେସିପି ଆପଣଙ୍କ ନିକଟକୁ ଆଣିବି। ଦେଖନ୍ତୁ, ଚା ସହିତ ଗରମା ଗରମ ହେଲ୍ଦି ଆଉ ଟେଷ୍ଟି ନାସ୍ତା। ଚା ବି ହେଇଗଲା ମୋର। ଏବେ ଚାଲନ୍ତୁ ଗୋଟେ ବାଇଟ୍ ନେବା। ବହୁତ ସୁନ୍ଦର ଦେଖାଯାଉଛି ନା? ଯେମିତି ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ସେମିତି ହିଁ। ତେଣୁ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ନିଜେ ଖାଆନ୍ତୁ ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ଖୁଆନ୍ତୁ ଆଉ ବହୁତ ସାରା କମେଣ୍ଟସ୍, ବହୁତ ସାରା କମ୍ପ୍ଲିମେଣ୍ଟସ୍ ଗେନ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।